ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ପଢ଼ିବା ଆମେ ଦେଶପ୍ରେମୀ କଏଦୀ ପଢ଼ିବା। ତରଙ୍ଗାୟିତ ନୀଳ ସାଗର ବକ୍ଷରେ ଦୋହଲି ଦୋହଲି ଭାସି ଯାଉଛି ଜାହାଜଟିଏ। ଜାହାଜର ନାମ ମେରିଆ। ଜାହାଜର ଏକ କ୍ଷୁଦ୍ର ପ୍ରକୋଷ୍ଠ ନୀରବ ନିଶ୍ଚଳ ହୋଇ ବସି ରହିଛନ୍ତି ଜଣେ କଏଦୀ। ତାଙ୍କ ମୁଖମଣ୍ଡଳରେ ଅଜସ୍ର ଚିନ୍ତାର ଆଭାସ। ପ୍ରକୋଷ୍ଠ ସମ୍ମୁଖରେ ସଶସ୍ତ୍ର ପ୍ରହରୀ ପଦଚାରଣ କରୁଛି। ଏ ଯେଉଁ ଦେଶପ୍ରେମୀ କହିଲେ ଆମେ କ'ଣ ବୁଝନ୍ତି ନା, ଯିଏ ଦେଶକୁ ଭଲ ପାଏ ସେ ହେଲା ଦେଶପ୍ରେମୀ। ଏହାର ଲେଖକ ହେଉଛନ୍ତି ରାମପ୍ରସାଦ ମହାନ୍ତି। ତରଙ୍ଗାୟିତ ନୀଳ ସାଗର ବକ୍ଷରେ, ତରଙ୍ଗ ସୃଷ୍ଟି ହେଉଥିବା ନୀଳ ସମୁଦ୍ର ମଧ୍ୟରେ ଗୋଟିଏ ଜାହାଜ ଦୋଲି ଦୋଲିକି ଆଗେଇ ଯାଉଛି, ଯେଉଁ ଜାହାଜର ନାଁ ହେଉଛି ମେରିଆ। ସେଇ ଜାହାଜର ଏକ କ୍ଷୁଦ୍ର କୋଠରୀରେ ଜଣେ କଏଦୀ ବନ୍ଦୀ ହୋଇକି ଅଛନ୍ତି। ସେଇ କୋଠରୀ ସାମ୍ନାରେ ଜଣେ ଅସ୍ତ୍ର ଧରିକି ଜଣେ ଜଗୁଆଳି ସେ ଜଗିକି ରହିଛି। ଜାହାଜଟି ବିଲାତରୁ ଭାରତ ଆସୁଥାଏ। ଏଥିରେ ଥିବା କଏଦୀ ଜଣକ ରାଜନୈତିକ ଅପରାଧରେ ବନ୍ଦୀ ହୋଇଥାନ୍ତି। ତାଙ୍କର ଅପରାଧ ହେଉଛି ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସେ ସଂଗ୍ରାମ କରୁଥିଲେ। ଯେଉଁ ଜାହାଜଟି କେଉଁଠୁ ଆସୁଥିଲା ନା ବିଲାତିରୁ ଭାରତବର୍ଷକୁ, ଯେଉଁ କଏଦୀ ଜଣକ ଥିଲେ ସେ କେଉଁ ଅପରାଧରେ ଥିଲେ ନା ରାଜନୈତିକ ଅପରାଧ। ରାଜନୈତିକ ଅପରାଧ କ'ଣ ନା, ସେତେବେଳେ ଭାରତବର୍ଷ ଇଂରେଜମାନଙ୍କ ଦ୍ୱାରା ପରାଧୀନ ଥିଲା। ଏ ପରାଧୀନ ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ସେ ସଂଗ୍ରାମ କରୁଥିଲେ, ତେଣୁ ସେହି ଦୋଷ କାରଣରୁ ତାଙ୍କୁ ବନ୍ଦୀ କରାହୋଇଥିଲା। ସେଥିପାଇଁ ତାଙ୍କ ଉପରେ ସରକାରଙ୍କର ତୀକ୍ଷ୍ଣ ଦୃଷ୍ଟି ଥିଲା। ଭାରତର ଏକ ସୁଦୃଢ଼ କାରାଗାର ତାଙ୍କୁ ବନ୍ଦୀ କରି ରଖିବା ପାଇଁ ବ୍ୟବସ୍ଥା ହୋଇଥାଏ। ନିକଟରେ ବିଲାତରେ ଗିରଫ ହୋଇ ସେ ଯେତେବେଳେ ହାଜତକୁ ଗଲେ, ଜଣେ ଇଂରେଜ ସାମ୍ବାଦିକ ତାଙ୍କୁ ସେଦିନ କହିଥିଲେ, ତୁମେ ତ ଏକା ନୁହଁ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲ୍କୁ ନିଆଗଲା। ତାଙ୍କୁ ଯେତେବେଳେ ବନ୍ଦୀ କରାଗଲା ଇଂଲଣ୍ଡରେ, ତାଙ୍କୁ ଥାନାର ଯେଉଁ ଜେଲ୍ ଥାଏ ତାକୁ ହାଜତ ବୋଲି କହନ୍ତି, ସେଠି ନେଇ ରଖାଗଲା। ଜଣେ ସାମ୍ବାଦିକ ଯିଏ ସମ୍ବାଦ ସଂଗ୍ରହ କରନ୍ତି ସାମ୍ବାଦିକ, ସେ ତାଙ୍କ ପାଖକୁ ଯାଇ କହିଲେ, କହିଲେ ତୁମେ ତ ଏକା ନୁହଁ, ତୁମର ଆଉ ଦୁଇ ଭାଇଙ୍କୁ ମଧ୍ୟ ଏମିତି ବନ୍ଦୀ କରାଗଲାଣି। ଏ କଥା ଶୁଣି ସେଦିନ ସେ ହସି ଦେଇଥିଲେ ଓ ସାମ୍ବାଦିକଙ୍କୁ ବିରୋଧରପରେ ଜବାବ ଦେଇଥିଲେ, ଏ ତ ଗୌରବର କଥା, ସୌଭାଗ୍ୟ ଯେ ଆମ ପରିବାର ସମସ୍ତେ ଜନ୍ମଭୂମିର ପରାଧୀନତାର ଶୃଙ୍ଖଳକୁ ଛିନ୍ନ କରିବା ଲାଗି ବଦ୍ଧପରିକର। କହିଲେ ଏଇଟା ହେଉଛି ଅତି ଖୁସିର କଥା ଯେ ଆମ ପରିବାର ସମସ୍ତ ସଦସ୍ୟ ଜନ୍ମଭୂମିର ଯେଉଁ ପରାଧୀନ ଅଛି ସେ ଶୃଙ୍ଖଳ ବା ସେ ବେଡ଼ିକୁ ଛିନ୍ନ କରିବା ଲାଗି ସମସ୍ତେ ବଦ୍ଧପରିକର ବା ପ୍ରତିଜ୍ଞାବଦ୍ଧ, ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତସଂକଳ୍ପ, ସବୁକିଛି ତ୍ୟାଗ କରିବା ପାଇଁ ମଧ୍ୟ ପ୍ରତିଜ୍ଞାବଦ୍ଧ। ଏହି ବିପ୍ଳବୀ ଯୁବକ ଜଣକ ହେଉଛନ୍ତି ବିନାୟକ ଦାମୋଦର ସବରକର। ସେ ବିପ୍ଳବୀଙ୍କର ନାଁ ଥିଲା ବିନାୟକ ଦାମୋଦର ସବରକର। ତାର ପିଲାଦିନର ନାମ ଥିଲା ତାତ୍ୟା। ସେ ମହାରାଷ୍ଟ୍ରର ନାସିକ ଜିଲ୍ଲା ଅନ୍ତର୍ଗତ ଭଗୁରୁ ଗାଁ, ଭଗୁରୁ ନାମକ ଗାଁରେ 1883 ମସିହା ମଇ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତା ପିତାଙ୍କ ନାମ ଥିଲା ଦାମୋଦର ପନ୍ଥ ସବରକର, ମାତାଙ୍କ ନାମ ଥିଲା ରାଧାବାଈ, ତା ବଡ଼ ଭଉଣୀ ବଡ଼ ଭାଇଙ୍କ ନାଁ ଥିଲା ଗଣେଶ ଦାମୋଦର ଓ ସାନ ଭାଇ ନାରାୟଣ ରାଓ। ଯୁବକ ବିନାୟକ ଦାମୋଦରଙ୍କର ମାତୃ ପ୍ରତି ଏତେ ମମତା ଦେଖି ସାହେବ ଜଣକ ଆଶ୍ଚର୍ଯ୍ୟଜନିତ ହୋଇଗଲେ। ସେ ନିଜେ ଜଣେ ସାମ୍ବାଦିକ, ତେଣୁ ସବରକରଙ୍କ ସମ୍ପର୍କରେ ସମ୍ବାଦପତ୍ରରେ ସେ ପ୍ରକାଶ କଲେ। ଅବଶ୍ୟ ତାଙ୍କର ଫଳ ଏ ସାମ୍ବାଦିକଙ୍କୁ ଭୋଗ କରିବାକୁ ପଡ଼ିଲା। ସରକାର କ୍ରୋଧାନ୍ୱିତ ହୋଇ ତାଙ୍କୁ ମଧ୍ୟ ବନ୍ଦୀ କଲେ ଓ ସବରକର ରହୁଥିବା ଜେଲ୍କୁ ପଠାଇଦେଲେ। ଜାହାଜରେ ବସି ରହିଥିବା ବେଳେ ଏପରି କେତେ ସ୍ମୃତି ସବରକରଙ୍କ ମନରେ ଉଙ୍କି ମାରୁଥିବା ଦେଖାଯାଉଥାଏ।
से उठी कक्ष संलग्न स्नानागार भीतर को गले से गोटे दर्पण एपरी भाव लगी थाए जे भितरे जे जहा करिव बाहरे थिवा प्रहरी सबू देखिपर गोटे दर्पण ताको एपरी भाव से सेटिंग कराई थाए जे भितरे जहा होची बाहरे से ताको देखिपर बंदी चतुरतार सहित निज देहरु चामाटी खेड़ी दर्पण सामने रे झुलई देले प्रहरार त पुलिस पक्षरे सेतेबेले संदेहर अवकाश नथिला संदेह करिवार किछि नथिला हठात केही जेपरी समुद्र को लंफ देवार गोटे शब्द शुभला लंफला डेईबार शब्द शुणागला प्रहरी लुहा कबाटे जाली खोली देखे तो बंदी जनक स्नानागार भितर नाही समुद्र पहरी पहरी द्रुत बेगरे पलाउछि किंग कर्तव्य विमूढ़ हो से गुड़ी चलैला मात्र गुड़ लक्ष्य बाध कर किंग कर्तव्य कौन कर किसी न जापारी से हठात गुड़ चलैला कि गुड़ ता लक्ष्य बाध कलाना सबरकर कि दूर पहरी पहरी जा गोटे टापुरी लगिले जहाज आड़क चाह देखिले पांच छः जन बंदूकधारी सिपाही गोटे जंत्रचालित नौकर आड़क आसुच्चे पहरिक जाऊँच पछ आड़क अनुच्च किए आसिले कि नहीं देखिले पांच छः जन बंदूकधारी सिपाही गोटे जंत्रचालित नौकर आस कौटी आत्मगोपन करने पूर्व सिपाही मैंने पहुँचीगले आत्मगोपन कर निजी लुचेवा पूर्व पहुँचगले पलातक बंदी को धरी ता हाथ पादर बेड़ी पकई पुणी नहींगले जहाज पलातक बेले पलई जाऊवा बंदी को धरले हाथ पादर लुहा जंजीर पूरा बांधिदेले पुणी जहाज को नहींगले कलेज पढ़ुला बेले 18 वर्ष बयस सरकार सबरकर गोटे विप्लवी दल गढ़ी तार नाम थिला मित्र मेला 1901 मसीह जितेबाला बिलातर रानी भिक्टोरिया मृत्यु होता भारत में सर्वत्र शोक दिवस पालित होता किंतु मित्र मेला सदस्य मैंने शोक दिवस पलैलानी सबरकर गोटे बैठक डाकि ओजस्विनी भाषण देते से कहले बिलातर रानी भिक्टोरिया आम शत्रु देश रानी ताक वियोग आम कहीं शोक पालन करा जेहेतु से शत्रुदेश राणी तेणु ताकर मृत्यु आम शोक दिवस पालवा ठीक हेबना आज जी पढ़ा कि कष्ट शब्द कहली ताकि रखा कष्ट शब्द धन्यवाद।